50 ବର୍ଷ ହେବ ପଡ଼ିନି ପ୍ରଶାସନର ନଜର। ସହର ପାଖରେ ଥାଇ ବି ବିକାଶ ଅପହଞ୍ଚ, ମିଳିନି ଆବାସ କି ହୋଇପାରିନାହିଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ। ସମସ୍ୟା ଘେରରେ 370 ପରିବାର। ଏ ହେଉଛି ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ସହରର ବାସ୍ତବ ଚିତ୍ର। ଏହି ମ୍ୟୁନିସିପାଲିଟି ଅନ୍ତର୍ଗତ 21 ନମ୍ବର ୱାର୍ଡରେ ବସବାସ କରୁଥିବା ଶତାଧିକ ଦଳିତ ପରିବାର ଦୀର୍ଘ 50 ବର୍ଷ ହେବ ଅବହେଳିତ। ୱାର୍ଡକୁ ଦେଖିଲେ ଲାଗୁଛି ସତେ ଯେମିତି ବିକାଶ ଛୁଇଁ ନାହିଁ। ଏହି ବସ୍ତିରେ ବସବାସ କରୁଥିବା ଗରିବ ଲୋକମାନେ ପ୍ରାୟତଃ ସଫେଇ କରିଥାନ୍ତି। ପ୍ରତିଥର ନିର୍ବାଚନ ଆସେ, ନେତାମାନେ ଏହି ୱାର୍ଡକୁ ଭୋଟ ଭିକ୍ଷା ପାଇଁ ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନିଅନ୍ତି, ପରେ ଭୋଟରଙ୍କ କଥା ଭୁଲି ଯାଆନ୍ତି। ତେବେ ଏଥର ବିକାଶ ନାହିଁ ତ ଭୋଟ ନାହିଁ ଜିଦିରେ ଭୋଟର। ଆଉ ଏମିତି ଭୋଟ ବେଳେ ଲୋକ ଆଉଛନ୍ତି, ନେତା ସବୁ ଆଉଛନ୍ତି, ହଁ ତମକୁ ଜାଗା ଦିଆହବ, ଏଥିରେ ଭୋଟ ଦିଅ, ଆମେ ଜିତିଲେ ତମ ପାଇଁ ସବୁ କରିଦେବୁ। ଦେଖିଲା ବେଳକୁ କେହି କିଛି କରୁନାହାନ୍ତି, ଭୋଟ ସରିଲା ମାନେ ସିଏ ସିଆଡ଼େ ଆମେ ଇଆଡ଼େ, ସବୁ ତ କହୁଛନ୍ତି, ସମସ୍ତେ ଦଉଛି, ଆମେ ବି ଦେଖୁଛୁ, ଟିଭି ଫିଭିରେ ଦେଖୁଛୁ, ହେଲେ ଆମର ତ କାଇଁ ହଉନି। ଏକରେ ଆମର ଜାଗା ବାଡ଼ି ନାହିଁ, ଯାହା ପୁଳେ ପୁଳେ ଥିଲେ ସମସ୍ତେ କହିବେ ତମର ପଟା ପତ୍ର ମିଳିବ ଯେ ତମର ଜାଗା ନାହିଁ। ଆମର ସବୁଥିରେ ତ ସମସ୍ୟା କିଛି ସୁବିଧା ନାହିଁ, ଖାଲି ରାସ୍ତା ଗୋଟେ କରିଦେଇଛନ୍ତି, ସେତିକି ଖାଲି ଦେଖେଇଦେଲେ ନା ସରକାର କରିଦେଇଛନ୍ତି ବୋଲେ, ଘର ନାହିଁ, ଜାଗା ନାହିଁ, ପଟା ନାହିଁ, ପାଉତି ନାହିଁ, କିଛି ନାହିଁ। ଆମେ ଛୁଆପିଲା ପଢ଼ିବାକୁ ବି ହଇରାଣ ହେଉଛନ୍ତି, ଆମେ ଟିକେ ବଜାର ଘାଟକୁ ବି ମାନେ ସୁବିଧା ହେଉନୁ କି କିଛିରେ ସୁବିଧା ନାହିଁ, ସବୁଥିରେ ଅସୁବିଧା। ଖାଲି ଭୋଟଟା ନେଇ ଯାଉଛନ୍ତି ଆଉ ରେସନଟା ଦେଇ ଦେଉଛନ୍ତି, ସେତିକିରେ ତାଙ୍କର ହେଇଗଲା। 21 ନମ୍ବର ୱାର୍ଡର କୌଣସି ପରିବାରଙ୍କୁ ଏଯାବତ୍ ଆବାସ ମିଳିନି। ଖାଲି ସେତିକି ନୁହେଁ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଗୃହ ମଧ୍ୟ ମିଳିନି। ସେଭଳି ସହରରେ ଡ୍ରେନ୍ର ସୁବିଧା ନଥିବାରୁ ନର୍ଦ୍ଦମା ପାଣି ବି ଘରେ ପଶୁଛି। ୱାର୍ଡ ସମସ୍ୟା ନେଇ ବସ୍ତିର 370 ପରିବାର ବାରମ୍ବାର ସ୍ଥାନୀୟ ବିଧାୟକଙ୍କ ପାଖକୁ ଦୌଡ଼ୁଥିଲେ ମଧ୍ୟ କେହି ସମସ୍ୟା ଶୁଣୁନଥିବା ଅଭିଯୋଗ ହୋଇଛି। ଘର ଦୁଆର କିଛି ନାହିଁ ଯେ, ଭଙ୍ଗା ଘର ଆମେ ରହିଛି ଆଉ କ'ଣ କରିବା, ତୁମେ କ'ଣ କରିବା କଥା କଲେ ଯାଇକି ଆମେ ଭଲରେ ରହିବା, ନା ନହେଲେ ଅଶାଳ ମଶାଳ କ'ଣ ରହିବା, ଆମେ ଗଛ ଛାଇ ପାଖରେ ରହିବା ଆଉ କ'ଣ କରିବା। ଭୋଟ ଦେଲେ କ'ଣ ହେବ, ନ ଦେଲେ କ'ଣ ହେବ, ତ ଭୋଟ ଦେଇକି ସେମାନେ ବଡ଼ ହେଇଯାଇ ପଳେଇ ଯାଉଛନ୍ତି। ଆମକୁ କେହି ଦିନେ ଦିନେ ଗାଁ ଖାଉଛି ନ ଖାଉଛି କ'ଣ କରୁଛନ୍ତି, କି ହାଣ୍ଡିଆ ଖାଇକି ଶୋଇଯାଉଛି ନା ଭୋକରେ ଶୋଇଯାଉଛି, କେହି ଦେଖିବାକୁ ନାହିଁ। କିନ୍ତୁ ଗୋଟେ ଜାଗାରେ ଠିକ୍ କରୁଛନ୍ତି, ଗୋଟେ ଜାଗାରେ ଠିକ୍ କରୁନାହାନ୍ତି, ସେଇଟା ବୋଲିକି କୁଆଡ଼େ ଆମର ଯେଉଁଠି ଆମେ ଗରିବ ଲୋକମାନେ ଛଅ ସାତ ଘର ଯେଉଁଠି ବୁଡ଼ିକି ରହିଥିଲୁ ସେଇଠି ବି ଆମକୁ କରିକି ସବୁକିଛି ନେଇକି ଗଲେ, ଆଉ ଯେଉଁଟା କରିବା କଥା ସେଇଟା ନ କରିକି ଯେଉଁଟା ନାହିଁ, ପଟା ନାହିଁ, ଘର ଦ୍ୱାର ନାହିଁ। ଆଜ୍ଞା, ଘରେ ବହୁତ ପାଣି ହେଇଯାଉଛି, ବହୁତ ହଇରାଣ ହେଉଛୁ, ସେ ପାଚିରି ଉପରେ ଚଢ଼ିକି ପିଲା ଛୁଆ ସବୁ ଓଲିକିରି ଘରକୁ ଯାଉଛୁ, ଘର ଭିତରେ ବି ପାଣି ପଶିଯାଉଛି। ତାହେଲେ ଆମ ରାସ୍ତାରେ ଯେତେବେଳେ କହୁଛୁ ଲୋକଙ୍କୁ ସବୁ ପଟୋ ପଟୋ ନେଇକି ଯାଉଛନ୍ତି, ଅଲଗା ଜାଗାରେ ରାସ୍ତା ବନେଇ ଦେଉଛନ୍ତି, ଖାଲି ପାଣି ଦେଇଛନ୍ତି, ରାସନ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଆମେ ଜାଗା ଖଣ୍ଡକ ପାଇଁ ଭୂମିହୀନ ଲୋକ କାନ୍ଦୁଛୁ, ଏଇଠି କେହି ଗୋଟାଏ ବିଚାର କରୁନାହାନ୍ତି ଯେ ମାନେ ରାସ୍ତା କଡ଼େ ପଡ଼ି ରହିଛନ୍ତି, ତାଙ୍କ ପିଲା ଛୁଆ କ'ଣ କରିବେ ବୋଲି ଦେଖୁନାହାନ୍ତି। ଆପଣଙ୍କ ଆଗରେ ଏଇଠି ପାଣି ଜମିଛି, ଘର ନାହିଁ, ଏଇ ଝୁପୁଡ଼ି ଘର, ପୋକ ପଡ଼ୁଛି, ତେଲୁଣି ପୋକ ପଡ଼ୁଛି, ଆମେ ଖାଇ ବସିଛୁ, ପଖାଳ ବେଲାରେ ବସିଲାକୁ ତେଲୁଣି ପୋକ ପଡ଼ୁଛି, କେମିତି ଆଜ୍ଞା ଖାଇବୁ, ପିଲାମାନେ ଆଜ୍ଞା ଅନ୍ଧକାର ହେଇଗଲେ। କଥାରେ ଅଛି ଦୀପ ତଳ ଅନ୍ଧାର, ଏହାର ପ୍ରମାଣ ଦେଉଛି କେନ୍ଦ୍ରାପଡ଼ାର ଏହି 21 ନମ୍ବର ୱାର୍ଡ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।